ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଖରାବେଳେ ଖାଇବା ପାଇଁ ବାହାରିଲି। ଆଉ ଏଠି ତ ଆମ ପାର୍କିଂ ଆଉ ଆମର ରାଜ ସାର୍ ତ ଏଠି ଇଏ କରୁଛନ୍ତି। ରାଜ ସାର୍ ଆମର ବର୍ତ୍ତମାନ ରାଜ ସାର୍ ଏଠି ଖାଇକି ତାଙ୍କ ନିଜ ପଖାଳ ଭାତ ଆଉ ଆଣିଥିଲେ କଣ କଣ ଆଣିଥିଲେ ଭାଉଜ ଦେଇଥିଲେ ଯାହା ଦେଇଥିଲେ ଭାଉଜ ନାହାନ୍ତି କହୁଛନ୍ତି। ବର୍ତ୍ତମାନ ଯାହା ରାଜ ହେଇକି ତାଙ୍କର ଖାଦ୍ୟ ଆସିଥିବ ପଖାଳ କିନ୍ତୁ 100% ଆସିଥିବ। ପଖାଳଟା ତାଙ୍କର ମେନ୍। ଆଉ ମୁଁ ତ ଖାଇକି ଆସିଲିଣି କ୍ୟାଣ୍ଟିନ୍ରେ ଖାଇସାରିଲିଣି। ଭାତ ଡାଲି ଆଳୁ ଭର୍ତ୍ତା ହେଇଥିଲା, ଚିପ୍ସ ଟିକେ ହେଇଥିଲା, ସାଲାଡ଼ ଟିକେ ହେଇଥିଲା। ଆଉ ଏଇ ତ ଜୀବନ ଆଉ କ'ଣ କରିବା, କଟିବା ଖାଇବା ଆଉ। ବର୍ତ୍ତମାନ ରାଜ ଭାଇଙ୍କର ଏଠି ବସିଛି ତାଙ୍କର ଇଏ ଚଲେଇଛନ୍ତି ଆଉ ମାନେ ମ୍ୟୁଜିକ୍ ଟିକେ ବାଜୁଛି ପ୍ଲସ୍ ପଖାଳ। ଆଉ ଗୋଟେ ସେ ଗୋଟେ ଭଲ ଜିନିଷ ରଖିଛନ୍ତି, ଲୁଣ। ତାଙ୍କର ପାଣି ବୋତଲ ଲୁଣ ଏସବୁ ଅଛି ଆଉ। ଆଉ ଯିବା ଆଉ ଟିକେ ବାହାରିବା। ଏଇନା ଜଣକୁ ଛାଡ଼ିକି ଆଇଲି, ଆଉ ଥରେ ଯିବା ଡ୍ୟୁଟି କର୍ମକ୍ଷେତ୍ରକୁ ଯାଇ ଡ୍ୟୁଟିଟା ସାରିକି ଆସିବା। ହଁ ଭାଇନା ଆମର ଏଠି ଭାଇନା ବି ଆସିଲେଣି। ଭାଇନା ହାଏ କରିଦିଅନ୍ତୁ। ଭାଇନା ବି ଆସିଲେଣି, ଯିବେ ଏୟାରପୋର୍ଟ। ଆଜି ଭାଇନା ଯିବେ ସନ୍ଧ୍ୟାବେଳକୁ ଅଛି। ଭାଇନା ବଢ଼ିଆ ଲୋକ। ଆମର ସବୁ ଚାଲିଛି ଆଉ ଦେଖାଯାଉ କ'ଣ ହେଉଛି ଆଗକୁ, କ'ଣ ହେବ କ'ଣ ନାହିଁ। ଗାଡ଼ି ସବୁ ଆମର ଏଠି ପାର୍କିଂ। ଆମର ଏଇଟା ଅଫିସ୍। ଅଫିସ୍ ତ ଜିନ୍ଦାବାଦ। ଖୋଲା ମଇଦାନ ଏଇଟା ଆମର। ଆଉ ଆମେ ଏଇଠି ବସିଛୁ ଥଣ୍ଡାରେ ବସିକି, ମାନେ ନିଜର ଜୀବନଯାପନ। ଖରାଦିନ ଏଠି ବଢ଼ିଆ ଲାଗୁଛି।